ଜୟ ଜଗନ୍ନାଥ। ଦେଖନ୍ତୁ 8:30 ଟାଇମ୍ ହେଇଗଲାଣି, ଆମର ଏଠି ବର୍ତ୍ତମାନ ଫିଷ୍ଟ ଚାଲିଛି। ବାବା ମୋ କୁଡ଼ରେ ବସିଛି କି ଖାଇବେ ବୋଲି। ବାବା ଆମର ଆଜି କଣ ହେଇଛି? ଅଣ୍ଡା ଝୋଳ ଆଉ ମଟନ ତରକାରୀ। କୋଉଠି ହେଲେ ମଟର ତରକାରୀ? ଦେଖନ୍ତୁ ଆମର କୁଇନା ଦେଇ ଆଉ ପୂଜା ଦେଇ ତାଙ୍କର ଏଠି ବସିକି ପିଆଜକୁ ଚୁନ୍ ଚୁନ୍, ଅଦାକୁ କୁନ୍ କୁନ୍, ଆଉ ରସୁଣକୁ ମୁନ୍ ମୁନ୍ କରି ସବୁ କାଟିଦେଲେଣି। କାରଣ ଅଣ୍ଡା ତରକାରୀ ରନ୍ଧା ଯିବ। ଆଉ ଏପଟର ଆମର ସବୁ ବରଦେଇ ଆମର ଅଣ୍ଡାକୁ ଅନେଇକି ବହିଛନ୍ତି, ଅଣ୍ଡା କେତେବେଳେ ଫୁଟିବ ଦେଖି। ଅଣ୍ଡା ହବ ନା ଆଜି? ହବ ଦେଖିଏ କଢ଼ାର କେତେ ଅଣ୍ଡା ଅଛି ବାବା, କଢ଼ାର ଖାଲି ଅଣ୍ଡା ଅଣ୍ଡା। ଦେଖନ୍ତୁ ବର୍ତ୍ତମାନ ଆମ ଚୁଲି ଜଳୁଛି, ଅଣ୍ଡା ସବୁ ଗରମ ହେଇ ଆସିଲାଣି, ଖାଲି ସିଝା ସିଝି ସାରିଲା ପରେ ଛଡ଼ା ଯିବ। ଆମର କୁଇନା ଦେଇ ଅଦା ରସୁଣକୁ ଚୁନ୍ ଚୁନ୍ କୁନ୍ମୁନ୍ କରିକି କାଟି ଦେଇଛନ୍ତି, ଆହୁରି ଚୁନ୍ ଚୁନ୍ କରିଛନ୍ତି ପିଆଜକୁ। ବାବା ଅଣ୍ଡା ତରକାରୀ ଆଜି ଖାଇବୁ? କେତେ ଟଙ୍କା ଦେଇଯିବେ? 5000 କୋଉଠୁ? ମଟନ ହବ 50 ଟଙ୍କା ଦେଇଛି, 5000 କହିବୁ? 5000 କେତେ ରସୁଣ? ବାବା ତୁ ପୁରା ପୁଷ୍ପା ନା କଣ? ଆମ ବାବାକୁ ଦବନି, ସେ ପଇସା ଦେଇନି। ବାବାରେ କାଟ ଡାଲେ ଗା। ପୂଜା ଦେଇ ତମେ ଭିଣେଇ ମାନଙ୍କ ସହ ଫଟୋ ଉଠେଇକି କେମିତି ଦେଖା ଲାଗୁଛ ଦେହ ଦେଖିବା? ସୀମା ଦେଇ ବର ଥିବା ହଟସ୍ପଟ କୁଆଡେ ଗଲା କେଜାଣି? ଆଇଲେ ପଳେଇଲାନି ହେଣେ ଆଇବା। ବାବା ବାବା ପୂଜା ଦେଇଛି ନା ପଇସା? ଭାଇ ଦେଇଛି, ଭାଇ ଦେଇଛି, ଭାଇ ଖାଇବ, ତୁ କାଇଁ ଯାଇଥିଲ? ବାବା ବରାକୁ କଣ କହନ୍ତି? କଣ କହନ୍ତି କଣ କହନ୍ତି? ବଡା ତା ଭାଙ୍ଗୁଳା ଦାନ୍ତକୁ ହସବେ। ବାବା ତୁ ଆଜି ପଇସା ଦେଇନୁ, ତତେ ଗୋଟେ ଅଣ୍ଡା ଦିଆଯିବ। ହଉ ତାହେଲେ ତୁ ଗୋଟେ ଅଣ୍ଡା ଖାଇବୁ, ତାର ଆଉ ଦୁଇଟା ଅଣ୍ଡା ମୁଁ ଖାଇଦେବି ଠିକ ନା? ନା ତ ମାମା ପାଇଁ ନେବେ, ତୁ 3 ଅଣ୍ଡା ଖାଇପାରିବୁ ନା? ଲୋ ଝିଅ ତୁ 3 ଅଣ୍ଡା ଖାଇଦେବୁ ନା? ଲୋ କି ନା 2 ତ ମାମା ପାଇଁ ନେବୁ ନା? ଖାଲି ସକାଳୁ ଖାଇବୁ, ଆଜି ଗୋଟେ ଖାଇଦେ, କାଲି ଗୋଟେ ଖାଇବୁ, ତା ପରଦିନ ଗୋଟେ ଖାଇଦେବୁ। କୁଇନା ତୁ 3 ଅଣ୍ଡା ଯାହା କଥା ଖାଇଦେବୁ ନା? ଲୋ ତ ମାମା ପାଇଁ 2 ନେବୁ। ଦେଖନ୍ତୁ ଆମ ଦେଇ ତାର ମୋବାଇଲ ଟ୍ରଚ ଧରି ଅଣ୍ଡାକୁ ଜଗିଛି, କାରଣ କୋଉ ଅଣ୍ଡା ଫୁଟିବ କୋଉ ଅଣ୍ଡା ନ ଫୁଟିବ ଟ୍ରଚ ମାରି ଦେଖୁଛି। ଅଣ୍ଡା ଆଳୁ ସିଝି ଆଇଲାଣି। ଏଇ ଅଦା ରସୁଣ ତ କାଇଁ ପେଷ୍ଟ କରୁନ ନା? ଗୋଟା ଛାଡ଼ ଭଲ ଦେଇ କୁଇନା ଦେଇ, ତମେ ପିଆଜକୁ ଚୁନ୍ ଚୁନ୍, ରସୁଣକୁ କୁନ୍ କୁନ୍, ଅଦାକୁ ମୁନ୍ ମୁନ୍ କଲ, ତା ଗ୍ରାଇଣ୍ଡିଂ କରିବ କିଏ? ଆପଣ ଟିକେ ଗ୍ରାଇଣ୍ଡିଂ କରିକି ଆଣନ୍ତୁ, ସିଏ ରୋଷେଇ କରିବେ ନହେଲେ ହବନି। ପୂଜା ଦେଇ ତମେ ନା ଟିକେ କରି ଆଣ, ତମେ ଖାଲି ଭିଣେଇ ଗାଧରେ ଫଟୋ ଦେଖିବ। ଦେଇକି 40 ଧୋଇଲା ଦେଖାଉନି ଦେଇ, ତମେ ମୋବାଇଲ କେତେ ସମୟ ଖେଞ୍ଚୁଛ ସେଇ ତମକୁ ଆଉ ଦୁଶୁନି? ଗୀତା ପଢିପାରୁଛ ନା?
ଦେ ତମେ କଣ ଦେଖୁଛ ଲୋ ବାଭାଇ ଆମେ ପୂଜାର ପୋଷ୍ଟ କୁ ଲାଇକ କରୁଛୁ ବାଭାଇ ପୂଜାର ପୋଷ୍ଟ ଏ ବାଭାଇ ତୁ ତ ମୋ ଫୋନ ବସରେ ପଡିଛୁ ମୋର ଆର ମାସ ରିଚାର୍ଜ ଟା କରିଦବୁ ଲୋ ମୁ ରିଚାର୍ଜ କରିମି ଲୋ କୋଉଠି ନୁଚି ମିଳାଉ ମତେ ନୁଚେଇ ଦିଅ ଏଇ ଏତେ ଅଣ୍ଡା ଆଳୁ ଫୁଟିଲାଣି କାହିଁକି ହଉ ନାହିଁ ଅଣ୍ଡା କାହିଁ ଫୁଟୁନି ଶୀଘ୍ର ଶୀଘ୍ର ଫୁଟୁଅ ମତେ ଭାରି ଜୋରେ ଭୋକ ନାଗିଲାଣି ଲୋ ଦେଇ ଶୀଘ୍ର ଶୀଘ୍ର ଫୁଟା ଏଇ କୁଇନା ଦେଇ ପୂଜା ଦେଇ ଜୁଅଟେ ଗାଣ୍ଡରିଂ କରି ଆଣି କାହିଁ ଏମିତି ଭାଉଜ ଖାଲି ତ ମୋବାଇଲ ଖାଞ୍ଚିଲ ଆଉ ଏ ଚପିଂ ବୁଟା କା ଆଣିଲ ତମ ନାଲ ମିକି ଦେଇ ମତେ ଟିକେ ଦେଇଯିବୁ ମୁଁ ଟିକେ କାକୁଡି କାଟିକି ଖାଇମି ଆମର ଫିଷ୍ଟ ବୋଲି ଅଣ୍ଡା ଆଳୁ ବଇଛି ଏଠି ଲଙ୍କା ପ୍ୟାକେଟ ଜିରା ପ୍ୟାକେଟ ହଳଦୀ ପ୍ୟାକେଟ ତେଲ ଅଛି ଲୁଣ ବାପା ଗୋଟେ ନାଁ ଅଛନ୍ତି କଣ ବାପା ବରାକୁ କଣ କୁହନ୍ତି ଲୁଣ କିଏ ତଳେ ଢାଲି ଦେଲା କିଏ ଢାଲା ବେ ତ ଆତ୍ମାର ରାଣ ତ ଢାଲୁ ଏଡେ ମିଛ ଆମ ବର୍ଦେଇ ବର୍ତ୍ତମାନ ଅଣ୍ଡା ଛଡଉଛି ଦେଖନ୍ତୁ ବର୍ତ୍ତମାନ ଅଣ୍ଡା ଛଡା ଚାଲିଛି କେତେ ସାରା ଅଣ୍ଡା ଏଠି ଅଛି ଅଣ୍ଡା ଛଡଉଛି ଆମ ଦେଇ ଏତିକି ଅଣ୍ଡା କେତେ ଛଡେଇ ସାରିବୁ ଲୋ ଆମେ ଆଜି ଖାଇତେ ଦବୁ ନା ମୁଁ ଛଡେଇ ପାରିବିନି ତୁ ଛଡେଇ ଦେଇ ଆଜି ଅଣ୍ଡାକୁ ଦବୁ ନା ଲୋ ଛଡେଇ ଖାଇଦେ ନା ସିଝା ଅଣ୍ଡା ଆଉ ଆଳୁ ଖଣ୍ଡେ ଖଣ୍ଡେ ଦବୁ ଚନ୍ଦନ ବିଶାଳ ଯୋଉ ତା କମେଣ୍ଟର ଆଳୁ ପରଟା କରିଥିଲା ଯୋଉ ଆଳୁଟା ତତର ବାହାରେ ରହିଯାଇଥିଲା ଦେଇ ତ ଅଣ୍ଡାଟା ଆଉ ଝୁଳକୁ ଯିବନି ତ ଦେଇ ବର୍ତ୍ତମାନ ଝାଡା ବସିକି ଏତିକି ଅଣ୍ଡା ଛଡେଇ ଦେଇଛି ଉନ୍ଥେଇ କାନ୍ଥେ ଗୋଟେ ଅଣ୍ଡା ଛଡେଇଛି ଏପଟରେ ଆମର ଭାତ ବୋଇଛି ଭାତ ଆଜି ହବ ଅଣ୍ଡା ହବ ଦେଖ ଆମର ସବୁ ଅଣ୍ଡା ଛଡା ସରିଗଲା ଏଠି ଆଳୁ ଫାଳୁ ସବୁ ଛଡା ହେଇଗଲା ଏଠି ଦେଖ ଚୁପା ସବୁ ପଡିଛି କଡ଼ାରେ କେବଳ ଅଛି ନା ଆଳୁ ଚୋପା ଅଣ୍ଡା ଚୋପା ଆଳୁ ଏଠି ଛଡା ହେଇଛି ଅଣ୍ଡା ଏଠି ଛଡା ହେଇଛି ଆମର ଭାତ ବର୍ତ୍ତମାନ ଫୁଟିଗଲାଣି ଭାତ ବର୍ଦେଇ ରାନ୍ଧୁଛନ୍ତି ଆମର ଭାତ ବାବା ନାଚିବୁ କଣ ନାଚିବେ ଭାତ ଫୁଟିଲାଣି ହେଇଗଲା ପରେ ଟିକେ ଖାଇବା ତରକାରୀ ଦେଇ ବର୍ତ୍ତମାନ ଆମର କାଟୁଛନ୍ତି କାକୁଡି ସାଲାଡ଼ ସେ ଗାଣ୍ଡିଆରୁ ଟିକେ ଚାଖି ଦେଇକି ଦେଖୁଛନ୍ତି ପିତା ହେଇଛି କି ମିଠା ଦେଇ ସବୁ କାକୁଡ଼ି କାଟିକି ଖାଇଲା ତ ସବୁ ଖାଇଦେଇଛି ଦେଇ ଦେଇ ତୁ ଯେତିକି କାକୁଡ଼ିଆ ହେଇଛି ତା ପଛ ଆଡ଼ୁ କାଟିକି ଦେଖିଲା ତ ସବୁ ଖାଇଦେଇଥିବୁ ଏଇ ଅଣ୍ଡା ଦେଖନ୍ତୁ ଆମ ଦେଇ ଏଠି ପୁରା ଗୋଲ ଗୋଲ କରି କାକୁଡ଼ି କାଟୁଛନ୍ତି ସେ କାରଣ ଆଗର ରେଷ୍ଟୁରାଣ୍ଟରେ ଟିକେ କାକୁଡ଼ି କାଟନ୍ତି ନା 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 ସେ ପାଠ ପଢୁଥିଲେ କାକୁଡ଼ି କାଟିନାହାନ୍ତି ଏଇଠି ବର୍ତ୍ତମାନ କାକୁଡ଼ି କାଟୁଛନ୍ତି ଦେଇ ଯାହା ଭଲ କାଟୁଛନ୍ତି ବର୍ତ୍ତମାନ ସେ ପାଠ ପଢୁଛନ୍ତି କାକୁଡ଼ି କଟା ବି ଶିଖଉଛନ୍ତି ଆମକୁ ଦେଖନ୍ତୁ ଛୁରୀ ବ୍ୟାଣ୍ଡେଜ ଲଗେଇଦେବା ବର୍ଦେଇ ତମ ଭାତ ଫୁଟିଲା ନା ବର୍ଦେଇ ଆଜି ଭାତ ଦେବନି ହେଇଗଲାଣି ନଅଟା ଆଉ କେତେ ସମୟ ଲାଗିବ ସାଢେ ନଅ ହେଲାଣି ତା ଦଶ ବାର ବେଳକୁ ଖାଇବା ଯାଇକି ଆଉ ଏଗାରଟା କାଇଁ ମୋର ବିଶ୍ୱାସ ପାଉନି ଦେଇ ଏ ଦେଇ ଏଗାରଟା ବିଶ୍ୱାସ ପାଉନି ବାରଟା ବେଳକୁ ଖାଇବା ଦେଖନ୍ତୁ ଆମର ଭାତ ପୁରା ଫଟ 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 ଫୁଟିଲାଣି
କାକୁଡି ରାଇତା ହବ ଏଇ ଅଣ୍ଡା ଆଳୁକୁ ନେଇ ଆସ ଦେଖନ୍ତୁ ଆମର ଆମର ଦେଇ ଆମର ବିଲାତି ଆଉ କାକୁଡି ସବୁ ସାଲାଡ଼ ପାଇଁ ରାଇତା ପାଇଁ କାଟି ସାରିଲେଣି ଏଠି ପିଆଜର କଟା ହେଇଛି ତରକାରୀ ପାଇଁ ସେ ସବୁ ଆଇଟମ୍ ସବୁ ରେଡ଼ି କରିଦେଲେଣି ଏପଟର କଢ଼ା ବି ବସିସାରିଲାଣି ଦେଖନ୍ତୁ ଦେଇ ଆମର ହଳଦୀ ଗୁଣ୍ଡ ପ୍ୟାକେଟ୍ ଚିରୁଛନ୍ତି ଲୁଣ ଟିକେ ପକେଇଦେଲେ ତେଲରେ କାରଣ ଅଣ୍ଡା ଆଉ ଭଜା ଯିବ ହଳଦୀ ଆଉ ଲୁଣରେ କାରଣ ଅଣ୍ଡାଟା ଟିକେ କଲର୍ ଦେଖାଯିବ ହେତିକି ପକେଇଥିଲ ଦି ବେଶୀ ପକା ନା ମାନେ ଗୋଟା ହଳଦିଆ ହେଇଯିବ ଆଉ ଗିଳିପାରିବନି ଦେଖନ୍ତୁ ଦେଇ ଆମର ପୁରା ଅଣ୍ଡାକୁ କଲର୍ କଲର୍ କରିଦେଲେ ଅଣ୍ଡା ପୁରା ବର୍ତ୍ତମାନ ପୁରା କଲର୍ଫୁଲ୍ ହେଇଗଲା ତମେ ଦେଇ ପୁରା ଭାରି କଲର୍ଫୁଲ୍ ବୁଦ୍ଧି ଥିବା ଦରକାର ତମର ମୋତେ ଟିକେ ବୁଦ୍ଧି ସର୍ଟା ଦେଖନ୍ତୁ ଆମର ଚୁଲି ଜଳୁଛି ବଡ଼ କଡ଼ାରେ ରନ୍ଧା ହେଉଛି ଦେଖିଲ ଛାଡ଼ି ଯାଆନା ଲୋ ମୋତେ ଦେଖନ୍ତୁ ଦେଇ ଆମର ଅଣ୍ଡା ଦେଇକି ପୁରା ଲାଲ ଲାଲ କରିଦେଇଛନ୍ତି ଭାଜିକି ଅଣ୍ଡାଟା ପୁରା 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 ଫର୍ମାଲି ଷ୍ଟାଇଲରେ ଭାଜି ଦେଲେଣି ପୁରା ଟକ୍ ଟକ୍ ଲାଲ କରିକି ଯେମିତି ତରକାରୀ ପୁରା ଟକ୍ ଟକ୍ ଲାଲ ହବ ଦେଇ କୋଉ ରେଷ୍ଟୁରାଣ୍ଟର ରୋଷେଇ ତମେ ରାତି 11:30 ହେଲାଣି ହଉ ସକାଳୁ ଖାଇବା ରାତି ପାଇଁ ତ ଶ୍ରାଦ୍ଧ ଆଉ ଦେଇ ଅଣ୍ଡା ଏବେ ହେଇଗଲାଣି ଅତି ଲାଲ କନା ଛୁଆ ଫୁଟିଯିବ ଦେଇ ଅଣ୍ଡା ଖୋଲିଦେ ନହେଲେ ଛୁଆ ଫୁଟିବ ଏଇଠି ବର୍ତ୍ତମାନ ସେଟା ଧରିବନି ଦେଇ ଆମର ପୁରା ଔରା ନା ଯୋଉ କାକୁଡି ରାଇତା କରିବାରେ ବ୍ୟସ୍ତ ସେଇ ବିଲାତି ଏଇଟା କଣ ରାଇତାରେ ପଡିବ ଆଉ ଦହି ପ୍ୟାକେଟ କୁଆଡେ ଗଲା ଫ୍ରିଜରେ ଅଛି କଣ ଦେଖେ ମିଲ ଅଣ୍ଡାକୁ ଦେଖେଇଛି ହେଇଲ ଏଟା ଗଞ୍ଜା ଫୁଟିଲାଣି ଆମେ ଅଣ୍ଡା ରାନ୍ଧି ଖାଉ ଖାଉ ଆମ ଗାଁର ଦିଟା ଚୁର କଣ ପଶି ଯାଇଥିଲେ ଆଇ ନାହା ଘର ଘର ପାଖରେ ଯାଇଥିଲେ ଛୁଆଟା ସବୁ ଖେଦିତେ ଆଇଲେ କଣ ଘର ପଶି ଯାଇଥିଲେ ବୁଢ଼ିକି ପେଲ ଦେଇକି ବାହାରି ଗଲେ ଆମ ଦାଦାଙ୍କ ଘରେ ପଶି ଯାଇଥିଲେ ଦିଟା ଚୁର ତାଙ୍କ ଆମ ନାହା ଘର ଦାଦାଙ୍କ ଘରେ ଚୁର ପଶି ଯାଇଥିଲେ ସେ ବୁଢ଼ି ତାଙ୍କ ବୁଢ଼ିକି ପେଲି ଦେଇକି ବାହାରି ଗଲେ ସେ ତାଙ୍କ ଘରେ ଯେତେ ଲୋକଙ୍କୁ ଯାଇଥିଲା ଡାକିଦେ ଖାଇଦେ ଡାକିଦେ ଗଲା ବେଳକୁ ସେ ଘରେ ପଶିଥିଲେ ଚୁର ଦିଟା ଆଉ ଖୋଲିଦେ ଆମ କତିକି ସେ ଚୁରା ଆସିବେ ଅଣ୍ଡା ମାଡ଼ ହବ ତାଙ୍କ ଉପରେ ଅଣ୍ଡା ଚୁପାଲ ଅଣ୍ଡା ଦବା ଆମ ଝିଅ ଅଣ୍ଡା ଛାଡ଼ିବନି ଦେଇ ଶୀଘ୍ର ରାନ୍ଧିଲ ଭୋକ ନାଗିଲାଣି ତ ଦେଇ ତୁ ଆଜି ଗୋଟି ଗୋଟି ଅଣ୍ଡା ଖୋଲିଲା ବେଳକୁ 27 ଅଣ୍ଡା ସେ ଯାଉଥିଲ ତୁ ଭାରି ନିଗିଧାର ଦେଇ ତେଲ ପଳେଇଆସିବୁ ଚାକୁଛୁ ତମ ବୁଦ୍ଧିର ପଡିକି ଆଜି ମୋ ଭୋକ ଉପାସର ମନି ପଡିକି ଏଇଠି ମୁଁ କହୁଛି ମିଶିମିନି ମିଶିମିନି ଦେଇ ଆମର କହିଲେ ମିଶି ତୁ ଦେଇ ଦେନି ମୋ ପଇସା ଯାଇ ମୁଁ ଖାଇଦେଇକି ଆମ ଘରେ ଶୋଇମି ଏଇ ଜମାରୁ ସା କଥା କହିବୁ ଦେଇ ଆମର ବର୍ତ୍ତମାନ ତେଲରେ ପିଆଜ ପକେଇ ସାରିଲେଣି ପିଆଜ ମଉଳିନେ ଯାଇକି ଯାହା କରାଯିବ ଦେଇ ତେଲ ବୁଥଲ ତେଲ ସତ ନା ନା ଢାଲ ନା ବେଶୀ ଅଲ ଖାଇବା ଭଲ ନୁହେଁ ତ ଭଳିଆ ନିଗିଧା ଚଢ଼ିଦେବି ତେଲ ବଞ୍ଚିଯିବ ନା ପକାନା ପକାନା ଦେଖନ୍ତୁ ଅଦା ରସୁଣ ବର୍ତ୍ତମାନ ପଡିଗଲାଣି ମସଲା କଷା ଚାଲିଛି ହଳଦୀ
ହଳଦିଆରେ ପକେଇବୁ ପକା ପକା ସେ ଆମର ବର୍ତ୍ତମାନ ହଳଦୀ ପକେଇଲେ କି ଷ୍ଟାଇଲରେ ଛିଞ୍ଚି ଦେଉଛନ୍ତି ଦେଖନ୍ତୁ ଆମର ଦେଇ ସେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ତାପରେ ଲୁଣ ପକେଇ ଆମର ସ୍ୱାଦ ଅନୁସାରେ ଲୁଣ ପକେଇଲେ ଆଉ ଟିକେ ପକାଲୁ ଦେଖନ୍ତୁ ମସଲା ଆମର ପାଖାପାଖି ରେଡ଼ି ହେଲାଣି ବିଲାତି ବର୍ତ୍ତମାନ ପଡ଼ିଯାଇଛି ବିଲାତି ସିଝିଗଲା ପରେ ଆମର ଅଣ୍ଡା ଆଳୁ ସବୁ ଛଡ଼ାଯିବ ମସଲାର ବାମ୍ଫ ବାହାରିଲାଣି ପୁରାପୁରି ମସଲା ବାସ୍ନା ହେଉଛି ନା ଆଉ ଟିକେ ଭଲସେ ମସଲା ହେଇଯାଉ ବିଲାତି ସିଝିବ ବେଶୀ ଡାଙ୍ଗ ମାରୁନା ଦେଖନ୍ତୁ ଆମର ବର୍ତ୍ତମାନ ଅଣ୍ଡା ଛଡ଼ା ହେଲା ତରକାରୀରେ ତରକାରୀ ଫୁଟି ଆସିଲାଣି ଏଠି ସବୁ ବସିଛନ୍ତି ଖାଇବେ ବୋଲିକି ଶୀଘ୍ର ଶୀଘ୍ର ହେଲେ ଖାଇଦେଇ ପଳେଇମୁ ଚୁଲି ଟିକେ ଭଲସେ ଜଳିନେ ଆଉ ଟିକେ ଫୁଟନ୍ତା ତେଲ ପକେଇ ତରକାରୀରେ ତ ତୁ ଦେଇଥିନେ ତ ତେଲ ନଷ୍ଟ ହବ ନା ଲୋ ଦେଇ ତୁ ଥିଲେ ବା ତେଲକୁ ଚୁପୁଡ଼ି ରଖିଦବୁ ଚାହାର ଯଦି ମାଛି ପଡ଼ିଥିବ ମାଛକୁ ବି ଚୁଚୁମି ଦବୁ ତୁ ଏତେ ନିଗିଧା ଏଇ ଡାଇଲଗ୍ଟି ହଉଛି ଆମ ଦେଇର ଏଇ ଦେଇର ଦେଇ କହିଲେ ଯେ ଆମର ଅଛନ୍ତି କେତେଟା ନିଗିଧା ସିଏ ପୁରା ଚାହାର ମାଛି ବହି ନେବି ଚୁଚୁମି ଦେବେ ତୁ ଭାତ ହେଲା କହ ଆମେ କଦଳୀ ପତ୍ର ଖାଇବୁନି ତୁ ଭାଇ ଖାଇବୁ ଭଲ ଖାଇବୁ ଆଉ ଯେତକ ବାସନ ଦେଇ ମାଜିବ ଦେଇ ମାଜିବ ଏଇ ମୁଁ ଚାପୁଡେ ଦେଇଛି ମୁଁ ଜମାରୁ ମାଜି ପାରିବିନି ଦେଇ ମୁଁ ମନା କରିଛି ମତେ କହିବୁ ଯାଇ ଖାଇସାରିଲା ପରେ ମୋ ପବନ ଦେଇ ମୁଁ ମନା କରିଛି ଖାଇସାରିଲା ପରେ ମୁଁ ପବନ ହେଇଯିବି ତୁ ମତେ ଖୁଦ କଣିକାରେ ଅଣ୍ଡା ନେଇ ପାଇବୁନି ଦେଇ ତମ ତରଫରୁ କହୁଥିଲ ଚାଉମିନ ଫିଷ୍ଟ ହଉ ମାମା ତର ପାଇନ ହବ ଦେଇ ପୁରା ଚୁରା ଧରୁଛନ୍ତି ଚୁରା ଆଇନେ ପୁରା ଚାକୁ ମାରିଦେବେ ତ ଆଉ ଦାନ୍ତ ଚୁଇଁ ଖାଇବୁ ନା ଚୁଇଁକି ଭୋକ ନାଗିଲାଣି ନିଦ ଆଇଲାଣି ଦାମରା ଦାମରା ଆଖି ବୁଲିବନି ଯେ ଖାଇବ ବୋଲି ମରିବି ନା ତାର ଏତେ ବୁଦ୍ଧି ହେଲା କୋଉଠି ବାବା ବା ହବୁ ନା କଲ ତାକୁ ଚୁଇଁ ତାକୁ ଏଇ କ୍ୱେଶ୍ଚନ୍ ପଚାରୁଛୁ ମାଲ ତୁ ମାମୁଁ ହବୁ ନା ତୁ ମାମୁଁ ହବା ବୟସ ହେଲାନି ନା ତ ନିଶ ତାଡ଼ି ଉଠିଲାନି ନା ତୁ ଛୁଆ ଆମ ହବୁ ତମର ଆଉ କାମ ଧନ୍ଦା ଖାଇଦେ ନ ଦେଇକି ଛୁଆ ଜନ୍ମ କର ଏଠି ବସିକି ସରବ ନାହିଁ ଭଉଣୀ କି ସରବ ନାହିଁ କି ଭାଇକି ସରବ ନାହିଁ ତୁ ଚୁଇଁ ତ ମୁହଁ ଟିକେ ଅଇନା ଦେଖିଛୁ ନା ତୁ ତୋ ମାମୁଁ ହବୁ କହୁଛୁ ତୁ ନିଜେ ହଗି ବାଞ୍ଚି ଶିଖିଛୁ ନା ଏବେ ଆଜି ପର୍ଯ୍ୟନ୍ତ ଭୋଗ ଦେଖେଇ ବୋଲୁଛୁ କଣ ମତେ ତମ ମାମା ବାଞ୍ଚେଇ ଦଉଛି ମୁଁ ତାକୁ କଣ ବାଞ୍ଚେଇଦେବି ଦେଖନ୍ତୁ ଆମ ତରକାରୀ ବର୍ତ୍ତମାନ ଫୁଟି ସାରିଲାଣି ତରକାରୀ ସବୁ ହେଇଗଲାଣି ବର୍ତ୍ତମାନ ଆମେ ଖାଇମୁ ତରକାରୀ କଲର୍ ଦେଖନ୍ତୁ ସୁନ୍ଦର ହେଇଛି ଆମ ବରଦେଇ ରାନ୍ଧିଛନ୍ତି ଗ୍ରେଭିଟା ବି ଭଲ ପୁରା ବହଳିଆ ହେଇଛି ଦେଇ ଆମର ରାନ୍ଧିଛନ୍ତି କେତେ ସୁନ୍ଦର ରାନ୍ଧିଛନ୍ତି ଅଣ୍ଡା ତରକାରୀ
ନା ନା ଭଲ ହେଇଛି କିନ୍ତୁ ତମେ ମାନେ ଖାଇଦବ ମୁଁ ଜାଣିଛି ଏଇ ଆମେ କଣ କୁକୁର ଆମେ କୁକୁର ଠାରୁ ଦାମିକା ନା ଆଉ ଏବେ ବାଢରେ ଖାଇବା ସକାଳେ ଦେଖନ୍ତୁ ଦେଇ ଆମର ବାଣ୍ଟ କରୁଛନ୍ତି ଅଣ୍ଡା ଆଳୁ ଦେଇ ଅଙ୍ଗନବାଡ଼ିରେ ଚାକିରି କରିଥିଲ କି ଦେଇ ଆମର ଅଙ୍ଗନବାଡ଼ିରେ ଚାକିରି କରିଦିଏ ହେ ଅଙ୍ଗନବାଡ଼ି ଦିଦି ସମ୍ମାନ କରିକି ଦିଅ ଅଲଗା ଦେଖନ୍ତୁ ସବୁ ବଣ୍ଟା ହଉଛି ଅଣ୍ଡା ଆଳୁ ଝୋଳ ଝୋଳ ନିକିତର ମାପିଦେବୁ ମୁଇକି ମୋ ଖୁଡି ଏଠି ଗୋଟେ ଆସିଛି ଗୋଟେ ଏବେ ତାଟିଆ ଧରିକି କଣ ନବୁ ଲୋ ଖୁଡି ଥାଇ ଦେଇଥିସ ନା ତୁ ନଇ ଆମ ତରକାରୀ ଖାଇଦେବୁ ଏଇଠି ଖାଇବୁ ନା କୋଉଠି ଖାଇବୁ ଦିଦି ଆଗରେ ଆଗ ଅଙ୍ଗନବାଡ଼ି ଚାକିରି କରିସାରୁ ରାଇତା କରି ଚାଲିଛି ରାଇତା କରୁଛୁ ନା ଟିକେ ଘାଟ କଲୁଣି ଲୋ ଦେଇର ଜାଗା ହଉନାହିଁ ସେ ବର୍ତ୍ତମାନ ଘାଣ୍ଟି ଚାଲିଛି କଣ କଣ ପକେଇ ଘାଣ୍ଟିଲୁ ଆଣିଲୁ ଦେଇଲ ସମାନ ଦେଇଛୁ ନା ସମାନ ହବନି ନିକିତି ନାହିଁ ବା ଗୋଟେ ଜଣ ଥାଳିଆର ଅଣ୍ଡା ଥିବ ଆଳୁ ଥିବନି ସେ କଣ ଖାଇବ ସେ ସବୁ ଖାଇବା ଲାଗିଗଲେଣି ଆଉ ମୋର ବି ସବୁ ବଢା ହେଇ ରହିଛି ଖାଲି ସାଲାଡ଼ ଦାନେ ଖାଇମି ଇଏ ଆମ ଗେହ୍ଲା ଆମର ଏଠି ଖାଉଛି ଆମ ଦେଇ ଏଇଠି ବସି ଗେହ୍ଲା ଆଉ ଦେଇ ମିଶିକି ଖାଉଛନ୍ତି ତାଙ୍କ ଭାତ ତରକାରୀ ବଢା ହେଇଯାଇଛି ଖାଲି ସାଲାଡ଼ ଦିଆଯିବ ଦେଇ ସାଲାଡ଼ ଦେଇ ଆମର ଖାଲି ହଣ୍ଡା ଧରି ବୁଲିଲେ ମଉସା ଗୋଟେ ବେଶୀ ଦେବୁ ମୁଁ ନା ବବେ ମୁଁ ନା ଏଇ ସେପଟରେ ବସିଲାଣି ବାବା ଭଲ ଲାଗୁଛି ନା ବାବା ବାବା ଟେଷ୍ଟ କରୁନୁ କୁଇନା ଭଲ ହେଇଛି ନା ଖାଇ ଗରମ ଗରମ ଖାଇନି ସିନା ଟେଷ୍ଟ ଏଇ ମୋର ସାଲାଡ଼ ମିଳିଯାଇଛି ପିଆଜ ମିଳିଯାଇଛି ଭାତ ମିଳିଯାଇଛି ଅଣ୍ଡା ବି ମିଳିଯାଇଛି ଆମ ସାନ୍ଦେ ଯାଇକି ହେଟି ବସିଯାଇଛି ସାନ୍ଦେ କି ଭାତ ଗୋଟେ ଗୋଟେ ଖାଉଛି ନା ଭଲ ବାବା ତୁ ଖାଇ ଦେଖ ଟେଷ୍ଟ ହେଇଛି ନାହିଁ ଦେଖ ଭଲ ଟେଷ୍ଟ ହେଇଛି ନା ଏତେ ମିଛ କଥା କହୁଛୁ ଭଲ ନା କୁଇନା ଦେଇ ତୋର କଣ ଲୋ ଏ ତୁ ଖା ଶୀଘ୍ର ମୁଁ ପରା ଏଠି ଟିକେ କାମ ଲାଗିଛି ବରଦେଇ ସବୁ ଦବା ନବା କରୁଛି ଏବେ ସବୁ ଖାଇବା ଷ୍ଟାର୍ଟ କରିବା ଦେଇ ଏବେ ଶାନ୍ତି କରିଦେଲେ ସମସ୍ତଙ୍କୁ ଦେଇ ଖାଇଚାଲ ଆଉ କାହାର ଦରକାର ନାହିଁ ତୁ ଖାଇବ କା
ତୁ କେତେଟା ଅଣ୍ଡା ଖାଇବୁ ଚୁଇଁ ଖାଇବ କା ଦେଖ ତୋର ଏଠି କେତେ ଅଣ୍ଡା ଦିଆ ହେଇଛି ଦେଖ ଚୁଇଁ ତୋର ଥାଳି କଡ଼ରେ ଦିଟା ଅଛି ଏଠି ତିନି ଚାରିଟା ଅଛି ତୁ ଖାଇପାରିବୁନି ନା ଖା ଯେତେ ଖାଉଛୁ ଖା।